बीर महाराजपुर लक्ष्मण महाकुड लक्ष्मण बाबू कुंत हां सर नमस्कार आ, नमस्कार सर संग्राम भोम आगे आगे हां मोर प्रधानमंत्री आवास योजना हता सेक्शन है चला सर हां हां सर ते हता जय परतो जय हां हां से आसी के हता जियोटेक कोले फोटो कोले हां हां फोटो करे के सर मोर ते पैसा लोन लागला पैसा

तांकर निर्वाचन प्रतिश्रुति थिला आ ए प्रतिश्रुति कागज कैबिनेट रे अप्रूव है कि सरकारी डॉक्यूमेंट बनी थिला जेते तो बेले 2019 मसीहा रे निर्वाचन है थिला सेते तो बेले सरकार कर जो मूल स्लोगन थिला मुंड उपरे पक्का घर बन्या बात्या को नाही डरो ये जो प्रश्न बंधु उठौचंती वीर महाराजपुरु ତାଙ୍କୁ ପକ୍କା ଘର ତ ମିଳିନି ସେ ତ ହଇରାଣରେ ଅଛନ୍ତି ପଲିଥିନ୍ ତଳେ ଅଛନ୍ତି କିନ୍ତୁ ଘର ପାଇଁ ଯୋଗ୍ୟ ବୋଲି ସାବ୍ୟସ୍ତ ହୋଇଛନ୍ତି କିନ୍ତୁ ଦଶ ହଜାର ଟଙ୍କା ନ ଦେଲେ ମିଳିବ ନାହିଁ ଏ କଥା ସରକାରୀ ବାବୁ କହିଛନ୍ତି ଏ କଥା ତ ଆମେ ଦେଖେଇବୁ କିନ୍ତୁ ଓଡ଼ିଶାର ଜନତା ସାମ୍ନାରେ ଏ ବିଷୟରେ ବିତର୍କ ହେବାର ଆବଶ୍ୟକତା ଅଛି ଉଣେଇଶ ମସିହା ସୁଦ୍ଧା କାହିଁକି ହେଲାନି ବାଇଶ ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ବାଇଶ ମସିହା ସୁଦ୍ଧା ସେ ଲକ୍ଷ୍ୟ ହାସଲ ହୋଇପାରିବ ନା ହେଇପାରିବ ନାହିଁ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି ସତେଇଶ ଲକ୍ଷ ଘର ଦିଆସରିଲାଣି ବୋଲି ସରକାର କହୁଛନ୍ତି ତାହେଲେ ଏ ଯେଉଁ ଲକ୍ଷ୍ମଣ ବାବୁଙ୍କ ଭଳିଆ ଗରିବ ଲୋକମାନେ ବାଦ୍ ପଡ଼ିଲେ କେମିତି ତା ମାନେ ହେଉଛି ଯିଏ ଧନୀ ଲୋକ ଯାହାର ଘର କରିବାର ଶକ୍ତି ଅଛି ଘର ଅଛି ସିଏ ଗରିବ ଲୋକର ଯୋଜନାକୁ ହାତେଇ ନେଇଯିବା କାରଣରୁ ଲକ୍ଷ୍ମଣ ବାବୁ ଭଳିଆ ଲୋକମାନେ ଘରରୁ ବଞ୍ଚିତ ହେଇଛନ୍ତି ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରସଙ୍ଗକୁ ବାରମ୍ବାର ବିତର୍କିତ କରୁଛୁ ହଁ ଘର ପାଉଥିବା ଲୋକ ଗରିବ ହୋଇଥାଇପାରେ ପଲିଥିନ୍ ତଳେ ରହୁଥାଇପାରେ ତା'ର ପ୍ରତିପତ୍ତି ନଥାଇପାରେ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ବ୍ଲକ୍ରେ ଆଉ ପଞ୍ଚାୟତରେ ଆଉ ଯେଉଁମାନେ ଜନପ୍ରତିନିଧି ସେ ସରପଞ୍ଚଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ସେମାନେ ତାଙ୍କର ଲୋକମାନଙ୍କୁ ସରକାରୀ କଳକୁ ବ୍ୟବହାର କରିକି ସରକାରୀ ଦଳକୁ ଦେଇ ଦେଉଥିବାର ଉଦାହରଣ ଅନେକ ସାମ୍ନାରେ ଆସୁଛି ଏ ପ୍ରସଙ୍ଗକୁ ଆମେ ବିତର୍କିତ କରୁଛୁ ବିତର୍କିତ ଆଗାମୀ ଦିନରେ କରିବୁ ଲକ୍ଷ୍ମଣ ବାବୁ ଗୋଟିଏ ଟିପ୍ ଅଫ୍ ଦ ଆଇସବର୍ଗ ହୋଇପାରନ୍ତି ଭାତହାଣ୍ଡିରୁ ଗୋଟିଏ ହୋଇପାରନ୍ତି ତାଙ୍କ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ବିତର୍କିତ କରିବାର ପ୍ରତିଶ୍ରୁତି ଦେଉଛୁ